ଏ ଭଲା ନାଗରକୁ ଅନାଲୋ, ବଡ ଦାଣ୍ଡଟାରେ ଭାରି ଜାକୁଡରେ ଡରୁଆ ପଡିଛି ଚିହ୍ନାଲୋ। ଯେ ଚଉବର୍ଗ ଦିଆ ଚକା ନୟନ, ଯେ ଚାରି ବର୍ଣ୍ଣେ ଚଉବର୍ଗ ଦବାକୁ ସମର୍ଥ, ଯେ ଅଖିଳ ବ୍ରହ୍ମାଣ୍ଡର ନାଥ, ସେ ମଣିମା ଆଜି କାହାକୁ ଡରୁଛନ୍ତି? ଏ ଆଜି ମା ସାଆନ୍ତାଣୀଙ୍କୁ ଡରୁଛନ୍ତି। ଆଉ କାଳିଆ ମୁହଁରେ ଗମ ଗମ କିରି ଝାଳ ଦେଖାଗଲାଣି, ସେପଟେ ମାଙ୍କ ମୁହଁରେ ନାଲି ତମ ତମ ରାଗ ଦେଖାଗଲା। ମା ସାନ୍ତାଣୀ ରାଗ ତମ ତମ ହେଇ ଚାହାଣୀ ମଣ୍ଡପରୁ ମହାପ୍ରଭୁଙ୍କୁ ଅନେଇଛନ୍ତି। ଆଉ ମହାପ୍ରଭୁ ଏପଟେ କହୁଛନ୍ତି, ସଖାରେ ଲକ୍ଷ୍ମୀ କି ଦେଖିଲେ ଡର ଲାଗୁଅଛି, ତା ମୁହଁ ଆଉ ନ ଦେଖାରେ। ମା କହୁଛନ୍ତି, କୁଆଡେ ଯାଇଥିଲ ପ୍ରଭୁ, ଏତେ ଦିନ ପରେ ଆସିଲ? ମୁଁ ଦିନା ହୀନା ପତିତାଟା, ମୋ ପାଖକୁ କାହିଁ ଆସୁଥିଲ? ମୋ ଶ୍ରୀମନ୍ଦିରକୁ କାହିଁ ଫେରୁଥିଲ ପ୍ରଭୁ? ମା ବୋଲ କରା ମାଧିଆ ହେ ତମେ, ତମ ସାଥେ ଭାବ ନାହିଁ। ତମେ ମା ବୋଲ କରା ମାଧବ, ତମେ ଯାଅ ତମ ମା ପାଖରେ ରହିବ, ମତେ ତ ଛାଡିକି ପଳେଇଲ, ପୁଣି କାହିଁ ଫେରିକି ଆସୁଥିଲ? ଗୁଳା ଦେଖି ପଳା କଳା କହ୍ନାଇ ହେ, ଏପୁରେ ସ୍ଥାନଟି କାହିଁ? ମହାପ୍ରଭୁ, ତମେ ଯୋଉ ରଥରେ ଗଡି ଗଡି ଗୁଣ୍ଡିଚା ମନ୍ଦିରକୁ ଯାଇଥିଲ, ସେଇ ରଥରେ ଗଡି ଗଡିକି ପଳାଅ, ଏ ଶ୍ରୀମନ୍ଦିରରେ ମୋର ତମ ପାଇଁ ଆଉ ଜାଗା ନାହିଁ। ସାନ୍ତାଣୀ ଏଠି କହୁଛନ୍ତି, ମହାପ୍ରଭୁ ଭଉଣୀକି ତ ସାଙ୍ଗରେ ନେଲ, ମତେ ତ ନେଲନି, ଏବେ ଏଠୁ ପଳାଅ, ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀକୁ ସଙ୍ଗେ ନିଅ, ସଙ୍ଗେ ନ ନେଲେ ଟି ମୁହଁ ଫୁଲାଇବ ନନ୍ଦ ଗୌଡ଼ ଝିଅ। ସେ କାହିଁକି ଶ୍ରୀମନ୍ଦିରରେ ଅଛି? ବାହା ହେଇଛି ପରା ଅର୍ଜୁନକୁ। ଗେରସ୍ତ ଛାଡିକି ବାପ ଘରେ ରୁହେ ସହଜେ ଚେପେଟି ନାକି, ବୁଲି ଯିବା ପାଇଁ ରତ୍ନ ସିଂହାସନ ବସି ଅଛି ଗୋଡଟି। ରତ୍ନ ସିଂହାସନରେ ଖାଲି ଦୁଇ ଭାଇଙ୍କ ସାଙ୍ଗରେ ବୁଲିବାକୁ ଯିବ ବୋଲି ଦି ଗୋଡକୁ ଟେକିକି ବସିଛି। ଭାଇର ସବୁଠୁ ପ୍ରିୟ ହଉଛି ତା ଭଉଣୀ। ଯେତେବେଳେ ଭଉଣୀ ଉପରେ କଥା ଆସିଯିବ, ଏଠି ମହାପ୍ରଭୁ ଟିକେ ରାଗିଯିବେ। ଆଲୋ ମୋ ଭଉଣୀକି ତୁ ଚେପେଟି ନାକି ବୋଲି କହୁଛୁ? ବ୍ରହ୍ମା ଗଢିଥିଲେ ନାରୀ ମୂରତିଟି, ଆଖି ହୋଇଗଲା ଟେରି, ଦୂର ଦରିଆରେ ଫିଙ୍ଗି ଦେଇଥିଲେ, ଭୁଲି ଗଲୁ କିଲୋ ସିରି, ତୁ ପା ଟେରି, ତୁ କଣ ମୋ ଭଉଣୀକୁ ଚେପେଟି ନାକି ବୋଲି କହୁଛୁ? କିନ୍ତୁ ମା ସାନ୍ତାଣୀଙ୍କର ଆହୁରି ରାଗ ବଢିବ। ମା ଆଉ ଟିକେ ରାଗିଯିବେ, କହିବେ ମତେ ଟେରି କହିଲ, ତମେ କଣ ନିଜେ ଦେଖ, ତ୍ରିପଣ୍ଡ କାଳିଆ ମେଘ ମୁହାଁ ତମେ, ଚାଲୁଣି ପରିକା ଆଖି, କୁଲା ପରି ମୁହଁ ଥନ୍ତଲ ପେଟିଆ, ଦର ପଣେ ଆସ ଦେଖି, ତମ ପରା ଚାଲୁଣି ପରିକା ଆଖି। ମହାପ୍ରଭୁ ଯେତେବେଳେ ତାଙ୍କ ରୂପ ଉପରେ କଥା ଆସିଯିବ, ମହାପ୍ରଭୁ ସେଠି ଆହୁ ଟିକେ ରାଗିଯିବେ। ମହାପ୍ରଭୁ କହିବେ, ଆରେ ମୋ ରୂପକୁ ଏମିତି କହନି, ମୋ ଆଖି ଦେଖି କେତେ ଲୋକ କେତେ କଥା ଲେଖିଛନ୍ତି। କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପିଇ ଜୀବନ ଯାଉ। ମୋ ଆଖି ଦେଖି କେତେ ଲୋକ ଭାବ ବିହ୍ୱଳ ହୁଅନ୍ତି ତୁ ଜାଣିଛୁ? ମୋ ଆଖି ଉପରେ ସେମିତିଆ କଥା କହନି, ମୋ ରୂପ ଉପରେ ସେମିତିଆ କଥା କହନି। ମହାପ୍ରଭୁ କହିବେ, ଲକ୍ଷ୍ମୀ ଲୋ, ଦାଣ୍ଡରେ ଏତେ ଲୋକ ଦେଖୁଛନ୍ତି, ମତେ ତୁ ଏମିତି ବେଜିତ କରନି, ଏଠି ମୋର ଭକ୍ତ ମାନେ ବି ଅଛନ୍ତି, ତୁ ଏମିତିଆ କଥା କଣ କହୁଛୁ? ମୁଁ ବୋଲି ତୋର ଦାଉ ସହୁ ଅଛି, ଆଉ ନ ସହନ୍ତା କେହି, ଆଉ କେହି ଥିଲେ କୋଉ ପିନି ମାରି ଜାମତାଣି ଯୋଗୀ ହୋଇ। ମୁଁ ବୋଲି ତ ଦାଉ ସିନା ସହୁଛି, ଆଉ କିଏ ଥିଲେ କୋଉ ପିନି ମାରିକି ବାଜ ହେଇ ଜାମତାଣି। ମହାପ୍ରଭୁ ଏବଂ ମା ସାନ୍ତାଣୀଙ୍କର ଲୋକାଚାରରେ କଳିକୁ ଦେଖି ବଡ ବାଡ ସେପଟୁ ଆସିବେ, ମଝିରେ ଟେରା ବାଡ ପଡିବ, ଭାଇ ବୋହୁ ଦେଢଶୁରଙ୍କର ମୁହଁ ଦେଖା ଦେଖି ହେବେ ନାହିଁ ବୋଲି ଏଠି ବଡ ବାଡ କହିବେ, ଆଜିଠାରୁ ଯଦି ହାଣ୍ଡି ଖଡ ଖଡ ଏ ଘରେ ଶୁଣିବି ମୁହିଁ, ସତ କହୁଛି ରେ କାଲି ସକାଳକୁ ଭିନ୍ନେ ହବା ଦୁଇ ଭାଇ। ଏ ଘରେ ପାଟି ହେଇପାରିବନି, ଏଠି ବେଖାତିର ଭାବ ଚଳିବନି, ଏଠି ବେଖେୟାଲପଣ ଚଳିବନି, ଆମ ଶ୍ରୀମନ୍ଦିର। ତୁ ଏଠି କଣ ବୁଝୁଛୁ କହିଲୁ? ତୁ କାହାକୁ ଗାଳି ଦଉଛୁ ଜାଣିଛୁ? ଯା ଆଖିରୁ ବ୍ରହ୍ମା ହର ଏବଂ ସମଗ୍ର ଦେବତା ମାନେ ଐଶ୍ୱର୍ଯ୍ୟ ଭୁଞ୍ଜନ୍ତି, ତୁ ମୋ ଘରର କୂଳ ବୋହୂକୁ ଏଭଳି କହିପାରୁଛୁ କାଳିଆ? ତୁ କଣ କରୁଛୁ ରେ? ଦାଣ୍ଡ ହାତ କଥା ମୁଁ ବୁଝୁଅଛି, ଘର କଥା ମୋର ବୋହୂ ଚାରି ଗୋଟି ଭୁଞ୍ଜି ମାଣ୍ଡିକି ଆଉଜି ବସୁଛୁ କି ଯେହ୍ନେ ସାହୁ, ଖାଲି ସାହୁକାର ଭଳିଆ ବସୁଛୁ। ଦାଣ୍ଡ ହାତ କଥା ମୁଁ ବୁଝୁଛି, ଚାଉଳ କୋଉଠୁ ଆସିବ, କାଠ କୋଉଠୁ ଆସିବ, ଘରେ ତ ରୋଷେଇ ସିଏ କରୁଛି, ତୁ କରୁଛୁ କଣ? ତାକୁ ଏଭଳିଆ କହିବାର ଅଧିକାର ତୋତେ ଦେଲା କିଏ? ଇଏ ବଡ ବାଡଙ୍କର ବାଣୀ। ବଡ ବାଡଙ୍କର ଏତିକି କଥା ଶୁଣି ମହାପ୍ରଭୁ ଟିକେ ଶାନ୍ତ ହେବେ, ଏବେ ମନେଇବାକୁ ଲାଗିବେ। 13 ଦିନ ତତେ 13 ବରଷ ଲୋ, ଦିଶୁଛୁ ଝୁଣୁକା ପରି, ମହମ ଦେହ ତ ଗହମ ହେଲାଣି, କାହିଁକି ଲୋ ଚମ୍ପା ଗୋରି। ମାଙ୍କୁ ଧୀରେ ଧୀରେ ମନେଇବା ଆରମ୍ଭ କରିବେ ଏବଂ ମହାପ୍ରଭୁ ଯୋଉ ରସଗୋଲା ନେଇକି ଆସିଥିବେ, ଭୋଗ ଲୋକ ପରି ରସଗୋଲ କଲୋ ମହାପ୍ରଭୁ ଦେଲେ ଖୋଇ, ଏତିକି ଛେନାକୁ ସେତିକି ଛାଚିଲୋ, ଶବଦକୁ ଜାଗା ନାହିଁ। ଏଠି ଛେନା, ଏ ରସଗୋଲାରେ ଛେନା ଯେତିକି, ମନ୍ଦିର ଶବ୍ଦରେ ଛାଚି ଅର୍ଥ ଶିରା ସେତିକି, ପାଟି ଅଠା ହେଇଗଲା ମାଙ୍କର, ଆଉ ଶବ୍ଦକୁ ଜାଗା ନାହିଁ। ଏମିତି ମନେଇ ଦେଲେ ଯେ ରୋଷ କରିବ କି ହସ କରିବ ଲୋ। ମା ଠାକୁରାଣୀ ଭାବୁଛି କଳା ମେଘି ପାଟ କାଢିଛି କାଳିଆ, ଲକ୍ଷ୍ମୀର କାନ୍ଧରେ ଥୋଉଛି, କହେ ଲକ୍ଷ୍ମୀ ଲୋ କେଡେ ସୁନ୍ଦର ଇଏ ଦଉଛି। ଜୟତି ବଚନ ରଚନା ଇତି ନାଗର, ଇଏ ନାଗର ଜାଣିଛନ୍ତି କାହାକୁ କୋଉ ବଚନ କହି କେମିତି ରସେଇ ହବ। ବଚନିକା ସରି ସାରିଲା ପରେ ମା ଏବଂ ମହାପ୍ରଭୁ ଦୁଇ ଜଣ ଯାକ ରତ୍ନ ଭଣ୍ଡାର ପାଖକୁ ଯିବେ, ସେଠି ତାଙ୍କର ବିବାହ ଗଇଁଠାଳ ଫିଟିବ ଆଉ ଲକ୍ଷ୍ମୀ ନାରାୟଣଙ୍କର ମହାମିଳନ ହବ। ହରିବୋଲ ହୁଳହୁଳିରେ କମ୍ପି ଉଠିବ ସାରା ଶ୍ରୀମନ୍ଦିର, ଆଉ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଶବ୍ଦରେ ଗୁଞ୍ଜରିତ ହବ ଏ ସମଗ୍ର ସଂସାର। ଆପଣ ମାନେ ବି ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଭଜନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ପ୍ରସାଦରୁ ଅଷ୍ଟ ଐଶ୍ୱର୍ଯ୍ୟ ସମ୍ପତ୍ତି ଭୁଞ୍ଜନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।